ଆପଣ ଜାଣିଛନ୍ତି ମାଙ୍କିଡ଼ା ଜାଲି କାହିଁକି ତିଆରି କରିଥାଏ? ସେ ଏପରି ଜାଲି କରିବାର କାରଣ କ'ଣ? ଆସନ୍ତୁ ଜାଣିବ। ସେ ଏପରି ଜାଲି ତିଆରି କରେ ଅନ୍ୟ କୀଟପତଙ୍ଗକୁ ସେହି ଜାଲରେ ଫସାଇ ନିଜର ଭୋଜନ କରିବା ପାଇଁ। କିନ୍ତୁ ପରେ ସେହି ଜାଲ ମାଙ୍କଡ଼ାର ମୃତ୍ୟୁବରଣ କାରଣ ହୋଇଥାଏ। ଯେତେବେଳେ ଆମେ ଘରେ ଏକ ଜାଲି ଦେଖିଥାଉ, ସେହି ଜାଲି ସଫା କରିବା ସହିତ ମାଙ୍କଡ଼ାର ମଧ୍ୟ ହତ୍ୟା କରିଥାଉ। ଠିକ୍ ସେଠାରେ ଯେତେବେଳେ ଗୋଟିଏ ପକ୍ଷୀ ପିଲାମାନଙ୍କୁ ଜନ୍ମ ଦେବା ପାଇଁ ବସା ତିଆରି କରିଥାଏ, ତାହା କ'ଣ କିଛି ବ୍ୟକ୍ତି ସେ ବସାକୁ ଭାଙ୍ଗି ପାରନ୍ତି? ବିଲକୁଲ ନାହିଁ, ଏବଂ ଏହାକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି, ଯାହାଫଳରେ ପକ୍ଷୀଟି ସୁରକ୍ଷାରେ ଶିଶୁ ଜନ୍ମ ଦେଇପାରିବ। ଏହାର ଅର୍ଥ ଆପଣ କେବେ କାହାର ଖରାପ ବିଷୟ ଭାବନ୍ତି, ତୁମର ଶେଷ ହେବାର ସମୟ ସେଠାରୁ ହିଁ ଆରମ୍ଭ ହୋଇଥାଏ। ଯଦି ଆପଣ କାହାର ଭଲ ଭାବନ୍ତି, ସେଠାରୁ ହିଁ ତୁମର ସଫଳତାର ସମୟ ଆରମ୍ଭ ହୋଇଥାଏ। ତେଣୁ ଯେକୌଣସି ସମୟରେ କାହାରି ଆଗକୁ ଯିବାକୁ ଚିନ୍ତା କରନ୍ତୁ ନାହିଁ। ସର୍ବଦା ସମସ୍ତଙ୍କୁ ସାଙ୍ଗରେ ନେଇ କିପରି ଆଗକୁ ଗତି କରିବ ସେ କଥା ଭାବନ୍ତୁ। ସବୁବେଳେ ଲୋକମାନଙ୍କୁ ଖୁସି ଦେବାକୁ ଚାହାନ୍ତୁ। ଏବଂ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।